ପ୍ଲାଷ୍ଟିକଟାକୁ ଦେଖିବି ସଫା କରିବା ଏଇଟା କ'ଣ ଫୁଟୁଛି ତା ନିଜକୁ ମାଇଲେ ହିଁ ମରିବୁ ସଫା ଆଉ ସଫା କରିଦେବା ଆଉ କ'ଣ ଆରେ ଭଲରେ ଡ୍ୟୁଟି କର ପାଇବ ଓରିଜିନାଲ କଣ ବୁଝିପାରିଲ ଆରେ କୋରୁଟା ଆଜି କୁଆଡ଼େ ଯାଇଛି କ'ଣ ଏପର୍ଯ୍ୟନ୍ତ ଆସିନି ଏଟା କୋଉଟା ପରେ ସକାଳୁ ପେଦିନ ପକେଇ ଯାଇଛି କୁଆଡ଼େ ଯାଇଛି ଗାଁକୁ ଯାଇଛି ପିଲା ଆଣିବାକୁ ପିଲା ଆଣିବାକୁ ହଁ ଆରେ ଦି ତାହେଲେ ଏଥର ଆମ ବେପାରଟା ଜମିଲା ଆଉ କ'ଣ ଆଉ କିଛି ଅସୁବିଧା ହବନି ଆଉ ଦାଦା ଏଇ ଦେଖ କାରୁ ଆସିଲେଣି ନମସ୍କାର ଦାଦା ହଁ ହଁ ତ ଭକ୍ତି ଜଣା ପଡୁଛି ଆରେ କରୁ ଦାଦା ତୁ ଯାଇଥିଲୁ କ'ଣ ପିଲା କରିବାକୁ ପିଲା କରିବାକୁ ନୁହଁ ପିଲା ଆଣିବାକୁ ଯାଇଥିଲି ଓ ପିଲା ଆଣିବାକୁ ହଉ ଏଠି ବ କରୁ ଦାଦା ଆଉ କ'ଣ ହେଲା ତ ପିଲା ଆଣିବା କଥା ଯାଇଥିଲି ପିଲା ଆଣିବାକୁ ଯେ ଆପଲ ଗୋଟେ ଖାଇ ଗାଣ୍ଡି ଗାଣ୍ଡି ଗଦା ହାଟ ଦାଦା 3 ମାସ ହେଇଗଲାଣି ବାଟରେ ଯଦି କାଁ ଦାନା ବାଜିଲାଣି ଏମିତି ଆମେ ତମକୁ ଦଳ ଦେଖୁଛୁ କରୁ କିନ୍ତୁ କୋଉ ଦଳ ଛାଡ଼ି ଦେବ ଏମିତି ଆମେ କ'ଣ କରିବା କହିବୁ ଦେଖିବା ବ୍ୟସ୍ତ ହୁଅନି ଦାଦା ମୁଁ ଗୋଟେ କଥା ଦାଦା ମନେ ପଇଲା କ'ଣ କରିବା ମୁଁ ମାସେ ତଳେ ଯୋଉ କଲଟା କରିଥିଲ ହଁ ପଇସା ଦେଲାଣି ଦେଇନି ଆରେ ସେ ଶ୍ୱଶୁର ବୋବରା ଦେଇନି ତମେ ଗୋଟେ କାମ କର କରୁ ଯାଅ ହେ ସଳକୁ ଉଠେଇ ଆଣିବ ଆସିଲି ଯା ସେଇ ସଳା କରି ଉଠିକି ଦେବା